1857 ର ପାଇକ ବିଦ୍ରୋହ ଖୋର୍ଦ୍ଧା ମୁଲକରୁ ଆରମ୍ଭ ହୋଇଥିଲା ଇଂରେଜ ବିରୋଧୀ ମେଳି। ଅଧିକ ଖଜଣାକୁ ବିରୋଧ କରି ବିଦ୍ରୋହର ସୂତ୍ରପାତ ହେଲା। ଆଉ ଇଏ ହେଉଛି ସେହି ସ୍ଥାନ, ସେହି ସୁଡ଼ଙ୍ଗ ଯାହା ମଧ୍ୟରେ ଲୁଚିଲୁଚି ଯୁଦ୍ଧ ଅଭିଯାନକୁ ପ୍ରାଞ୍ଜଳ ରୂପ ଦେଉଥିଲେ ଆମ ପାଇକ ଯୋଦ୍ଧା। ଆମ ଗଜପତି ମହାରାଜଙ୍କ ଖୋର୍ଦ୍ଧା ନର ତଥା ଅଭେଦ୍ୟ ବରୁଣାଇକୁ ସଂଯୋଗ କରିଛି ଏହି ଗୁପ୍ତ ସୁଡ଼ଙ୍ଗ। ଏ ସବୁ ଗଡ଼, ଏଇଠି ଖୋର୍ଦ୍ଧା ଗଡ଼, ରେଙ୍ଗଳ ଗଡ଼, ବେଗୁନିଆ ଗଡ଼, ଗଡ଼ ବେଗୁନିଆ ଗଡ଼, ରଥିପୁର, ସବୁ ଗଡ଼ର ଯେଉଁ ଅଳୁଗୁ ଅରୁଗୁଳୁ ବୋଲି ଯେଉଁ ଯାହା ନାଁ ବର୍ତ୍ତମାନ ଅଳୁଗୁମ, ତିନି ମଲ, ତିନିଟା ମଲ ରହୁଥିଲେ। ରାଣୀଙ୍କର ପଡ଼ା, ରାଣୀ ପଡ଼ା ଆମର ଖୋର୍ଦ୍ଧା ଗଡ଼ରେ ଯେଉଁ ରାଜା ରହୁଥିଲେ ସେମାନେ ସବୁ ଏଇଠି ରହୁଥିଲେ। ଏଇଠି ବୀର ପାଇକମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ରଖି ଆଉ ନିଜେ ଜଟିଆଣୀଙ୍କ ମା ଜଟିଆଣୀଙ୍କ ପିଠରେ ମୁଣ୍ଡିଆ ମାରି ସେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ। ସେଇ ଲଢ଼େଇ କରିକିରି ଏଇ ଏଇ ଗୁମ୍ଫା ଭିତରେ ପଶି ବରୁଣେଇରେ ବାହାରୁଥିଲେ। ଏଇଠୁ ବରୁଣେଇ ମାତ୍ର 3 କିଲୋମିଟର ଅଦୂରରେ ବରୁଣେଇ ପାହାଡ଼। ସୁଡ଼ଙ୍ଗର ଏପଟେ ମା ଜଟିଆଣୀ ଆଉ ସେପଟେ ମା ବରୁଣେଇ କରୁଣେଇ। ଗରିଲା ଯୁଦ୍ଧରେ ଶତ୍ରୁକୁ ଭେଦ କରିବାକୁ ଆଗୁସାର ହେଉଥିବା ଓଡ଼ିଆ ପାଇକମାନଙ୍କ ପାଇଁ ଏହି ସୁଡ଼ଙ୍ଗ ଥିଲା ସବୁଠାରୁ ଗୋପନୀୟ ସ୍ଥାନ, ଯେଉଁଠି ସେମାନେ ଶତ୍ରୁକୁ ମୁକାବିଲା କରିବାକୁ ଶସ୍ତ୍ର ରଖୁଥିଲେ। ବିଜନ ଅନ୍ଧକାର ରାତିରେ ଘଞ୍ଚ ଅରଣ୍ୟକୁ ଭେଦ କରିବାକୁ ଏହି ସୁଡ଼ଙ୍ଗ ଥିଲା ଏକମାତ୍ର ସାଥୀ। ସୁଡ଼ଙ୍ଗ କେବେ ନିର୍ମିତ ହୋଇଥିଲା ଯାହା ପୂର୍ବପୁରୁଷ ଯେଉଁ ଏଠାକାର ବାସିନ୍ଦାମାନେ କହୁଛନ୍ତି, ଏ ସୁଡ଼ଙ୍ଗ ପାଇକ ବିଦ୍ରୋହ ସମୟରେ ଯେଉଁ ପାଇକମାନେ ଥିଲେ ଏ ସୁଡ଼ଙ୍ଗକୁ ନିର୍ମାଣ କରିଥିଲେ। କ'ଣ ପାଇଁ ନିର୍ମାଣ କରିଥିଲେ ନିଶ୍ଚିତ ଏ ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ମନ୍ତବ୍ୟ ନେବା। ବର୍ତ୍ତମାନ ଆମେ ସୁଡ଼ଙ୍ଗଟି ଦେଖନ୍ତୁ, ସୁଡ଼ଙ୍ଗ କିପରି ଭାବରେ ଏ ଯେଉଁ ଜଟଣୀର ପାତ୍ରପଡ଼ାର ଜଗନ୍ନାଥପୁର ପାଟଣାରେ ଏ ସୁଡ଼ଙ୍ଗଟି ରହିଛି, ଏହା ଗୁମ୍ଫା ସଦୃଶ। ଏ ସୁଡ଼ଙ୍ଗ ଦେଇ ପାଇକମାନେ ଯେଉଁ ପାଇକ ଯୋଦ୍ଧାମାନେ ଯେଉଁମାନେ ବ୍ରିଟିଶ ଅମଳରେ ପାଇକ ବିଦ୍ରୋହ ଝାସ ଦେଇଥିଲେ, ବଳିଦାନ ଦେଇଥିଲେ, ସେମାନେ ଏଇ ଗୁମ୍ଫା ଦେଇ ଏଇ ଗୁପ୍ତ ସୁଡ଼ଙ୍ଗ ଦେଇ ବରୁଣୀକୁ ଯାଉଥିଲେ ଆଉ ସେଠାରେ ଯୁଦ୍ଧ କରିକି ପୁଣି ଯେଉଁ ପାତ୍ରପଡ଼ାରେ ଅଛି ଜଟିଆଣୀ ପୀଠ ଏଠାରେ ମାଆଙ୍କ ଆଶୀର୍ବାଦ ନେଇ ପୁନଃ ଯାଉଥିଲେ ଏ ସୁଡ଼ଙ୍ଗ ମାଧ୍ୟମରେ ରାତ୍ରିଯାପନ କରିବା ପରେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଏ ସୁଡ଼ଙ୍ଗରେ ଅନେକ ଇତିହାସ ରୁଚି ରହିଛି, ଏ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଆମ ଇତିହାସର ମୁକସାକ୍ଷୀ ଏହି ଐତିହ୍ୟ ସୁଡ଼ଙ୍ଗ। ଆମ ଇତିହାସରେ ଅନେକ କଥା ଏମିତି ଅଛି ଯାହା ଏଯାବତ୍ ଲୋକଲୋଚନକୁ ଆସିପାରିନାହିଁ। ଠିକ୍ ସେମିତି ଏହି ଗୁପ୍ତ ସୁଡ଼ଙ୍ଗଟି ଜଟଣୀ ନିର୍ବାଚନ ମଣ୍ଡଳୀ ପାତ୍ରପଡ଼ା ଗ୍ରାମର ଜଗନ୍ନାଥପୁର ପାଟଣା ଅଞ୍ଚଳରେ ରହିଥିବା ଏହି ସୁଡ଼ଙ୍ଗ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଶୁଣନ୍ତୁ। ଏ ଯେଉଁ ଗୁମ୍ଫା ସଦୃଶ ସୁଡ଼ଙ୍ଗ ରହିଛି ତାର କ'ଣ ଇତିହାସ ରହିଛି, କ'ଣ ପୁରୁଣା କଥା ରହିଛି ଆଲୋଚନା କରିବା ଏ ପାତ୍ରଗଣର ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ ସୁଡ଼ଙ୍ଗ କେବେ ତିଆରି କରାଯାଇଥିଲା ଗୁମ୍ଫା ଆକୃତିରେ, ଆପଣ ସମୟ ଯେଉଁ ଧାରଣା ରହିଛି କ'ଣ କହିବେ ସେ ପରେ? ଆମେ ଆମ ଅମଳେ ସବୁ ହେବା ଆମେ ଜାଣିନୁ, କିନ୍ତୁ ପୂର୍ବପୁରୁଷମାନେ ଆମର କହନ୍ତି ଯେତେବେଳେ 1857 ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା ଖୋର୍ଦ୍ଧାଗଡ଼ରେ, ଖୋର୍ଦ୍ଧାଗଡ଼ର ପାଇକମାନେ ଆସି ଏଇଠୁ ଗୋଟେ ଗୁମ୍ଫା ସେମାନେ ଖୋଳିକିରି ମାନେ ପୁରା ଏଇଠୁ ଯିବେ ଯେ ଖୋର୍ଦ୍ଧାରେ ବାହାରିବେ, ଏ ବି ଚାଲିଥିଲେ। ଆଉ ଜଟିଆଣୀଙ୍କ ପାଖରେ ସେମାନେ ଆସିକି ଅସ୍ତ୍ରଶସ୍ତ୍ର ପୂଜା କରିବେ, ଏଇଠି ସେମାନେ ଯିବା ଆସିବା କରନ୍ତି। ଏଇ ହେଉଛି ତା'ର ଐତିହାସିକ କାହାଣୀ। ତାପରେ ଏଠି ସବୁ ପଥର ଫଥର ଖୋଳା ଖୋଳି ହୋଇକିରି କ୍ରମଶଃ ତା ଟିକେ ଅଳ୍ପ ଅବସ୍ଥାରେ ରହିଛି। ତେବେ ଯାହା ହଉ ଏଠି ସେଇ ରହିଛି, ଇଏ ହେଉଛି ଜଗନ୍ନାଥପୁର ମୌଜାରେ ଏବଂ ଇଏ ପାଖକୁ ଲାଗିକି ଅଛି ଖୁଦୁପୁର ମାନପୁର ସବୁ ମିଶ୍ରିତ ଭାବରେ ରହିଛି। ତେଣୁ ଏଠାରେ ସେମାନେ ଏଭଳି କାମ ଆଗରୁ କରୁଥିଲେ, ସେଇଦିନଠୁ ଆମେ ଦେଖିଆସୁଛୁ ଗୁମ୍ଫା ଏବେ ସୁରକ୍ଷିତ ରହିଛି। ସମୟ ଗଡ଼ି ଚାଲିଛି, ଗଜପତିମାନଙ୍କ ଶାସନ ଆଉ ନାହିଁ। ଗୋରା ସାହେବମାନେ ଏ ଦେଶରୁ ଲେଉଟି ଗଲେଣି କେବେଠୁ, ହେଲେ ଇତିହାସ ମୋକସାକ୍ଷୀ ହୋଇ ଏହି ସୁଡ଼ଙ୍ଗ ସେମିତି ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ କ୍ରମଶଃ ଏହା ପୋତି ହେବାକୁ ବସିଲାଣି, ହୁଏତ ଦିନ କେଇଟା ପରେ ନିଜ ଅସ୍ତିତ୍ୱ ହରାଇଦେବ ଆଉ ବିଲୁପ୍ତ ହୋଇଯିବ ସମୟର କରାଳ ଗର୍ଭରେ। ପୌରାଣିକ କଥାକୁ ଉଜ୍ଜୀବିତ କରିବା ପାଇଁ ଏ ଗୁମ୍ଫା ଏ ସୁଡ଼ଙ୍ଗର ପୁନରୁଦ୍ଧାର କରିବା ଆବଶ୍ୟକ।
ए दिगरे निश्चित जो पाइक विद्रोहर 200 वर्ष पूर्ति पालन उत्सव सरी केन्द्र सरकार अनेक अर्थ अनुमोदन करिसेंती पाइक स्मारकी कथा कहतु और पाइकर जो पंच पाइक मूर्ति कि म्यूजियम करा जीवो ताको अस्त्र रखा जीवो निश्चित यह भितर ए दिगरे राज्य सरकार हुंतु केन्द्र सरकार ए दिगरे दृष्टि देले ए सुरंगर पुनरुद्धार हो पारंता आ निश्चित इतिहास समग्र विश्व यार एक स्वतंत्र परिचय सृष्टि कर पारंता और आगामी पीढ़ी पर यह उज्जीवित रहिबो एक प्रेरणा उत्स पलटिबो। खोर्धा जटणी वीडियो जर्नलिस्ट दिलीप नायडू संग्राम होता रिपोर्ट अर्गस न्यूज।